আসলে আসলে বুঝে আসলে সিন্ধু গুজরাট মরাঠা দ্রাবিড় উৎকল বঙ্গ ইন্দ্র হিমাচল যমুনা গঙ্গা উচ্ছল জলতরঙ্গ তব শুভ নামে জাগে তব শুভ আশিস মাগে গায়ে তব জয় গাথা জনগণ মঙ্গলদায়ক জয় হে ভারত ভাগ্য বিধাতা জয় হে জয় হে জয় হে भारत माता की जय, भारत माता की जय, भारत माता की जय, वंदे मातरम, वंदे मातरम। महात्मा गांधी की जय, महात्मा गांधी की जय, महात्मा गांधी की जय, चाचा नेहरू की जय, चाचा नेहरू की जय, चाचा नेहरू की जय, सुभाष चंद्र बोस की जय, सुभाष चंद्र बोस की जय, सुभाष चंद्र बोस की जय, विवेकानंद की जय, विवेकानंद की जय, विवेकानंद की जय। जय। মা বারাবাণী ক্লবর সমস্ত সদস্যবৃন্দ এবং মোর এখানে উপস্থিত ছোট বড় ভাই ও ভଉଣୀ ଆଜି ଆମେ ସମସ୍ତେ ଜାଣିଛୁ ପବିତ୍ର ତିରଙ୍ଗା ପତାକା ତଳେ ଆମେ କାହିଁକି ଏକତ୍ରିତ ହୋଇଛୁ ତାହା ମୁଁ ସମସ୍ତଙ୍କୁ ଜଣାଅଛି। ଆଜି ହେଉଛି 2026 ମସିହା ଜାନୁଆରୀ ମାସ 26 ତାରିଖ 77ତମ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ମା ବାରବାଣୀ କ୍ଲବର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ଶାସନ। ଆଜି ଆମେ ସମସ୍ତେ ଜାଣିଛେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଆମ ଦେଶକୁ ଚଳାଇବା ପାଇଁ କୌଣସି ସମ୍ବିଧାନ ବା ଆଇନର ବ୍ୟବସ୍ଥା ନଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ କରିଥିଲା। ତେଣୁ ଯେହେତୁ ଆମ ଦେଶ ସ୍ୱାଧୀନ ହୋଇସାରିଥିଲା ତେଣୁ ଆମର ନିଜର ସମ୍ବିଧାନ ଦ୍ୱାରା ଶାସନ କରିବା ପାଇଁ ସମସ୍ତଙ୍କର ମୂଳ ଲକ୍ଷ୍ୟ ଥିଲା। କେତେକ ବ୍ୟକ୍ତି ବିଶେଷଙ୍କୁ ନେଇ ଆମର ସମ୍ବିଧାନ ପ୍ରଣୟନ ସଂସ୍ଥା ତିଆରି ହୋଇଥିଲା, ଯାହାର ମୁଖ୍ୟ ଭୂମିକା ନେଇଥିଲେ ଡକ୍ଟର B.R. ଆମ୍ବେଦକର। ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ପ୍ରତ୍ୟେକ ଭାରତୀୟମାନଙ୍କୁ ଖାପ ଖୁଆଇଲା ଭଳି ଏକ ସମ୍ବିଧାନ ପ୍ରଣୟନ କରାଗଲା। ଶେଷରେ 1950 ଏହାର ଶ୍ରେୟ ଡକ୍ଟର B.R. ଆମ୍ବେଦକରଙ୍କୁ ଯାଇଥିଲା। ଶେଷରେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଏହା ଭାରତବର୍ଷରେ କାର୍ଯ୍ୟକାରୀ ହେଲା। ସେହିଦିନ ଠାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 26 ତାରିଖକୁ ଆମେ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ଏହି ଦିନ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହୋଇ ଆଜିର ଏହି ପବିତ୍ର ଦିବସରେ ଶପଥ ନେବା ଭାରତକୁ ଏକ ମହାନ କରିବାକୁ ଚାହିଁବା। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ପାଳନ କରୁଛି। ଜୟ